प्रकृति आगे समस्ते हार मानिबे। ये देखंतु ये सप्तशଯ୍ୟା पहाड़। सप्तशଯ୍ୟା पहाड़ रे किभଳି भाବରେ ମାଡ଼ ହେଉଛି ବର୍ତ୍ତମାନ ବାଦଲ ମାଡ଼ ହେଉଛି। ଯେମିତି କିଏ ଭାବିବ ଯେ ସପ୍ତଶଯ୍ୟା ପାହାଡ଼ର ଉପରେ ଶୀର୍ଷରେ କିଏ ବୋଧେ କୌଣସି ଜଙ୍ଗଲ ଭିତରେ କିଏ ନିଆଁ ଲଗାଇ ଦେଇଛି ଏବଂ ତାର ଧୂଆଁ ବାହାରୁଛି। ପ୍ରକୃତରେ ଇଏ ଧୂଆଁ ନୁହଁ, ଇଏ ହେଉଛି ପାହାଡ଼ର ଶୀର୍ଷରେ ମାଡ଼ ହେଉଛି ବାଦଲ। ପୁରା ଆକାଶ ଆଉ ପାହାଡ଼ ଯେମିତି ଏକକାର ହୋଇଯାଇଛି ଆଉ ତା ଭିତରେ ବାଦଲ ମାଡ଼ ହେଉଛି ପାହାଡ଼ ଉପରେ। ଯେଭଳି ଧୂଆଁ ଆପଣ ଦେଖୁଛନ୍ତି, ଆପଣଙ୍କୁ ମୁଁ ଆଉଥରେ ଦେଖାଉଛି, ଜୁମ୍ କରି ଦେଖାଉଛି କିଭଳି ଭାବରେ ଦେଖନ୍ତୁ ଧୂଆଁ ଭଳି ଆଚ୍ଛାଦିତ ହୋଇଛି ପାହାଡ଼ ଶୀର୍ଷ। ତେଣୁ ଇଏ ଧୂଆଁ ନୁହଁ, ଇଏ ହେଉଛି ବାଦଲ ମାଡ଼ ହେଉଛି। ସପ୍ତଶଯ୍ୟା ପାହାଡ଼ ଉପରେ ବାଦଲ ମାଡ଼ ହେଉଛି। ଆଉ ପ୍ରକୃତିକୁ କ୍ୟାମେରା ଲେନ୍ସରେ ତୋଳିକି ଧରିବା ଇଏ କ୍ରମ। ଯେତେବେଳେ ଆମେ ଆଜି ସାପୁଆ ନଦୀରେ ବନ୍ୟା ଆସିବାର ଖବର ପାଇଲୁ, ସେତେବେଳେ ଆମେ ଯେତେବେଳେ ଯାଉଥିଲୁ ସଟଲ ବାସୁଦେବପୁର ରାସ୍ତାରେ ଯାଉଥିଲୁ, ଦେଖିଲୁ ପ୍ରକୃତି କୋଳରେ ବର୍ତ୍ତମାନ ପାହାଡ଼ର ଶୀର୍ଷରେ ବାଦଲ ମାଡ଼ ହେଉଛି। ଆଉ ପ୍ରକୃତି କେତେ ସୁନ୍ଦର ଲାଗୁଛି, ଯିଏ ଅନୁମାନ କରିବ ବୋଧହୁଏ କେହି କୌଣସି ବ୍ୟକ୍ତି ପାହାଡ଼ର ଉପରେ ନିଆଁ ଲଗାଇ ଦେଇଛି ଏବଂ ସେ ନିଆଁରୁ ଧୂଆଁ ବାହାରୁଛି। ଇଏ ପ୍ରକୃତରେ ନିଆଁ ନୁହଁ, ଇଏ ହେଉଛି ପାହାଡ଼ର ଉଚ୍ଚରେ ଇଏ ମାଡ଼ ହେଉଛି, ବାଦଲ ମାଡ଼ ହେଉଛି। ଆଉ ବାଦଲ ମାଡ଼ ହେଲା ପରେ ପରେ ଏଥିରୁ ବର୍ତ୍ତମାନ ଜଳକଣା ସୃଷ୍ଟି ହେବ। ନିହାତି କମରେ ଆପଣ ଦେଖନ୍ତୁ, ଆପଣ ଯେତେବେଳେ ଆଠଗଡ଼ ଅଞ୍ଚଳରେ ବର୍ଷା ହୁଏ, ସପ୍ତଶଯ୍ୟା ଆଉ କପିଳାସ ପଟୁ ମେଘ ଘୋଟି ଆସିଲେ ଆଠଗଡ଼ ଅଞ୍ଚଳରେ ବର୍ଷା ହୁଏ। ନିହାତି କମରେ ଆପଣ ଏଇ ସୌନ୍ଦର୍ଯ୍ୟ ଆପଣ କେବେ କେଉଁଠି ଦେଖିବାକୁ ପାଇବେ ନାହିଁ। ଯେଉଁମାନେ ପ୍ରକୃତି ପ୍ରେମୀ ରହିଛନ୍ତି ସେମାନଙ୍କୁ ଏ ଆଖିରେ ଏ ଦୃଷ୍ଟି ପଡ଼େ। ନିହାତି କମରେ ସୁନ୍ଦର ଚିତ୍ର ତୋଳି କ୍ୟାମେରା ଲେନ୍ସରେ ଆମେ ତାକୁ ତୋଳି ଧରିଛୁ। ଏ ସୁନ୍ଦର ଚିତ୍ରକୁ ଆମେ ଆଜି କ୍ୟାମେରା ଲେନ୍ସରେ ତୋଳି ଧରିଛୁ। ଦେଖୁଛନ୍ତି ସିଧାସଳଖ ସପ୍ତଶଯ୍ୟା ପାହାଡ଼ର ଶୀର୍ଷରେ କିଭଳି ମାଡ଼ ହେଉଛି ବାଦଲ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।